ଭୁବନେଶ୍ୱର ଧଉଳି ପାହାଡ଼ ତଳେ ଏବେ ହେବାକୁ ଯାଉଛି ରଙ୍ଗୀନ ରଜ ମହୋତ୍ସବ 2025। ଏହି ଅବସରକୁ ନେଇ ଆୟୋଜକ ବ୍ୟବସ୍ଥାପନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ଧଉଳି ମଣ୍ଡଳ ସଭାପତି ସୂର୍ଯ୍ୟକାନ୍ତ ସାହୁ, ଅରୁଣ ପୁରୋହିତ, ଆଲୋକ ରଞ୍ଜନ ସାହୁ, ବିଭୂତି ପ୍ରଧାନ, ଅଜୟ ସ୍ୱାଇଁ, ମାନସ ପଣ୍ଡା, ରାଜେନ୍ଦ୍ର ଖଟୁଆ, ଚିରଞ୍ଜୀବ ଗୋଛାୟତ, ଜଗନ ବେହେରା ଏବଂ ସୁରେନ ବରାଳ ଏବଂ କୃଷ୍ଣଚନ୍ଦ୍ର ନାୟକ ସଭାପତିତ୍ୱ କରିବେ। ଅନେକ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୈଠକରେ ମହୋତ୍ସବର ଆୟୋଜନ, ସୁରକ୍ଷା ବ୍ୟବସ୍ଥା, ଯାତାୟାତ ସୁବିଧା, ସଫାସୁତୁରା ଓ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ବିଷୟରେ ବିସ୍ତୃତ ଆଲୋଚନା ହେଲା। ରଜପର୍ବ ଓଡ଼ିଶାର ଏକ ଅତ୍ୟନ୍ତ ପ୍ରାଚୀନ ଓ ଲୋକପ୍ରିୟ ପର୍ବ। ଏହି ମହୋତ୍ସବ ଦ୍ୱାରା ନାରୀ ଶକ୍ତି, ପୃଥିବୀ ମା ଓ ସାଂସ୍କୃତିକ ଐତିହ୍ୟକୁ ପ୍ରଶଂସା କରାଯାଏ। ବର୍ଷ ପ୍ରତିବର୍ଷ ଧଉଳି ରଜ ମହୋତ୍ସବରେ ହଜାର ହଜାର ଦର୍ଶନାର୍ଥୀ ଓ ପର୍ଯ୍ୟଟକ ଯୋଗ ଦେଇଥାନ୍ତି। ଏବେ ବ୍ୟବସ୍ଥାପନ ପକ୍ଷ ଦ୍ୱାରା ସମସ୍ତ ବ୍ୟବସ୍ଥାକୁ ତୀବ୍ର ଗତି ଦିଆଯାଉଛି। ଆସନ୍ତୁ ଏହି ରଜ ପର୍ବରେ ଆମେ ସମସ୍ତେ ମିଳି ସଂସ୍କୃତି, ଆନନ୍ଦ ଉତ୍ସବକୁ ଉଜାଗର କରିବା ନିମନ୍ତେ ଏକତ୍ରିତ ହେବା। କୃଷ୍ଣଚନ୍ଦ୍ର ନାୟକ, ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ମୁଁ ସମ୍ପାଦକ। କ'ଣ ବିଶେଷ କରି ଆୟୋଜନ ହେଇଛି ଏବଂ ରଜ ପର୍ବ ହୁଏ ଯେଉଁଥିରେ ଆପଣ ଏଠି ଧଉଳିର ରଜ ମହୋତ୍ସବ କ'ଣ କରିବେ? ଆମର ପ୍ରଭୁ ବୈରାଶ୍ରଙ୍କ ଆଶୀର୍ବାଦରୁ ଆମେ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ ଏଥର ପଞ୍ଚମ ଥର ପାଇଁ ଆମେ ରଜ ମହୋତ୍ସବ କରିଆସୁଛୁ। ଏଥର ଆମର ସଭାପତିତ୍ୱ କରୁଛନ୍ତି ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଏବଂ ସିଏ ସବୁ ସହଯୋଗୀ କରୁଛନ୍ତି। ଏଥର ଆମର ସବୁ ଅତିଥି ଆସୁଛନ୍ତି, ମୁଖ୍ୟ ଅତିଥି ସବୁ ଆମର ବାଚସ୍ପତି ମହୋଦୟ, ଆମର ଡେପୁଟି CM ସେ ମହୋଦୟା, ଆମର MP ମହୋଦୟା ଏବଂ ଆମର ଆଇନ ମନ୍ତ୍ରୀ ଏବଂ ଆମର ସବୁ ବିଧାୟକମାନେ, ପିପିଲି ବିଧାୟକ, ବ୍ରହ୍ମଗିରି ବିଧାୟକ ଏବଂ ଆମର ଚେୟାରମ୍ୟାନ୍, ଆମେ ସମସ୍ତେ ଏଥର ଅତିଥି ଭାବେ ଆସୁଛନ୍ତି। ବିଶେଷ କରି ରଜ ପାଇଁ ଯେଉଁ ଆସିବେ ଅନେକ ବାହାର ଖେଳିବା ପାଇଁ ଆସିବେ କି ଦୋଳିର ବ୍ୟବସ୍ଥା ହେଇଛି, କ'ଣ କେମିତି ସବୁ କେଉଁଠି କେଉଁ ଜାଗାରେ ବ୍ୟବସ୍ଥା ହେଇଛି, କେତେ ଏକର ହେଇଛି? ଆମର ପ୍ରତିବର୍ଷ ଭଳି ଆମର ଦୋଳିର ବ୍ୟବସ୍ଥା ହୁଏ, 15-20ଟା ଦୋଳି ହୁଏ। କିଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, କଲଚରାଲ୍ ପ୍ରୋଗ୍ରାମ୍। ଏଥର କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆମର ପ୍ରଥମ ରାତି ଆସୁଛନ୍ତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର କୁଲଦୀପ ପଟ୍ଟନାୟକ, ଦ୍ୱିତୀୟ ରାତିରେ ଆସନ୍ତି ଆମର ମଣ୍ଟୁ ଛୁରିଆ, ତୃତୀୟ ରାତିରେ ଆମର ଆସୁଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ତାରକା ଆମର ଅଚ୍ୟୁତ ସାହୁ ଏବଂ ସିରିଏଲ୍ର କିଛି ଆର୍ଟିଷ୍ଟ ଏବଂ ରାଜୁ ଦାସ ସବୁ ଆସୁଛନ୍ତି। କେତେ ଦିନ ଧରି ଚାଲିବ? ଏହା 3 ଦିନ ଧରି ଚାଲିବ। ଏଠାରେ ଆମେ ପିଲାମାନଙ୍କ ପାଇଁ ଗୋଟେ ମୀନା ବଜାର, ଯେଉଁଟାକି ଦେୟମୁକ୍ତ, ଫ୍ରିରେ ପିଲା ମୀନା ବଜାର ସେମାନେ ଉପଭୋଗ କରିବେ। ରଜ ପିଠା ମିଳିବ ନାହିଁ? ଏଠି ରଜ ପିଠା, ଅଳତା, ତାପରେ ଆମର ଯେମିତି ଯେଉଁ ମେହେନ୍ଦି କମ୍ପିଟିସନ୍, ସବୁ ସ୍ତ୍ରୀ ଲୋକଙ୍କର ସବୁ କମ୍ପିଟିସନ୍ ଏଠି କରାଯାଏ। ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ପ୍ରୟା ଖବର।